ଆମେ ସକାଳେ ରାତି ଯାକ ଆମେ ଖୋଜିଥିଲୁ, ତା ପାଇଲୁ ନାହିଁ। ତାପରେ ଗୋଟିଏ ପିଲାକୁ ଆମେ ସେଇଠୁ ଦେଖିଥିଲୁ ଯେ ନଈ ପାଣି ମାନେ କୂଳରେ ରହିଯାଇଥିଲା, ତାକୁ ଉଠେଇକି ନେଇକି ଯାଇଥିଲୁ। ହଁ, କାଲି ରାତିରେ ଆଉ ଦୁଇ ତିନିଟି ପିଲା ରହିଯାଇଛନ୍ତି। ଆଉ ଆଜି ଖୋଜାଖୋଜି ଆମେ କଲାବେଳକୁ ଗୋଟିଏ ଲୋକ ସେଠି ଗାଧୋଉଥିଲା, କହିଲା ଏଇଠି ଅଛି ଆସ। ଆମେ ସେ ଦୌଡ଼ିକି ଗଲୁ, ଦୌଡ଼ିକି ଯାଇକି ତାକୁ ଉଠେଇକି ଆଣିଲୁ। ଏଇ ଘଣ୍ଟା ଦେଢ଼ ଘଣ୍ଟା ତଥାପି ଦୁଇ ଜଣ ବାହାରିଲେ, ଆଜି ଦୁଇ ଜଣ ଆଉ ଗୋଟିଏ ଆଉ ଜଣକୁ ଖୋଜାଖୋଜି କଣ ଦେଖୁଛନ୍ତି ପିଲା ନଈ ନଦୀକି ଆସିବା କୋଉଠି ନା କୋଉଠି ଘର ଲୋକଙ୍କର ଟିକେ ଘର ଲୋକ କ'ଣ ଜାଣିବେ, ସେ ଛୁଆ କହିକିରି ଆସିଛନ୍ତି, ସ୍କୁଲ ଯାଇଥିଲେ ଆଉ ଗୋଟା ବେଳେ ଖାଇବାକୁ ଆସିଛନ୍ତି, ଖାଇକିରି ଆଉ ସେ ମାଆକୁ କହିଛନ୍ତି ଯେ ଆମେ ଯାଉଛୁ ଖେଳ ପଡ଼ିବାକୁ, ଖେଳ ପଡ଼ି ମାନେ ଖେଳିକି ଆସୁଛୁ, ଖେଳିବାକୁ ଯାଇକିରି ଆଉ ସିଏ ଆସିକିରି ଏମିତି କାମ କରିବ ବୋଲି କି ସେ ପାଣି ଅଧିକା ତ ହୁଏ, ତା'ର ମଝିରେ ମଝିରେ ପାଣି ସେ ଛାଡ଼ିଦିଏ ଆଉ ବହୁତ ପାଣି ବି ସେଠି ଯେଉଁ ଜାଗାଟା ଗୁଣ୍ଡୁ ପୁରା ଗଣ୍ଡ ପାଣିଟା ଆଉ ବହୁତ ବି ହଁ ସୁଅ ଅଛି। ଗୋଟିଏ ମୃତଦେହ ମଧ୍ୟ ରହିଛି ଯେ ଚନ୍ଦନ ବେହେରା ରହିଛନ୍ତି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। କାଲି ସେ ସ୍କୁଲରୁ ଆସିଲା ପରେ ଘରକୁ ଯାଇଥିଲେ, ଘରୁ ସେ ସାଇକେଲ ନେଇକି ନଦୀକୁ ଆସିଥିଲେ ଗାଧୋଇବା ପାଇଁ। ଚାରିଜଣ ସାଙ୍ଗ ସାଙ୍ଗ ହୋଇକି ଆସିଥିଲେ, ସେତେବେଳେ ଏଭଳି ଅଘଟଣ ଘଟିଲା ଏବଂ କହିପାରିବା ଗୋଟେ ଅସାବଧାନତା ପାଇଁ ଘଟଣା ଘଟିଛି ବୋଲି କହିପାରିବା। ତାଙ୍କ ମାଆ ମଧ୍ୟ ଉପସ୍ଥିତ, ତାଙ୍କ ଭଉଣୀ ମଧ୍ୟ ତାଙ୍କ ଭାଇଙ୍କ ପାଖରେ ବସିଛନ୍ତି, ତାଙ୍କ ଆଖିରେ ଲୁହ ରହିଛି ଯେହେତୁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା। ସେ ସ୍ରୋତରେ ପିଲାମାନେ ଭାସି ଯାଇଛନ୍ତି, ଆଉ ଯଦି ପହଁରା ଶିଖିଥାନ୍ତେ ତାହେଲେ ଭଗବାନ ବଶତଃ ସେଠି ଗଣ୍ଡରେ ଆପଣଙ୍କର ପ୍ରାୟ 7-8 ଫୁଟ ଉପରେ ପାଣି ହୋଇପାରେ, ବେଶୀ ହେବ, ସେଇଠି ବୁଡ଼ି ଯାଇଛନ୍ତି ପିଲାମାନେ। ସୁଅ ବର୍ତ୍ତମାନ ସୁଦ୍ଧା ବି ଅଛି, କାଲି ବି ପ୍ରଖର ସ୍ରୋତ ଥିଲା, ସେ ସ୍ରୋତରେ ପିଲାମାନେ ଭାସିଯିବାର ବହୁତ ଆଶା। କିମ୍ବା ଭାବୁଛୁ ଗୋଟେ ପିଲା ତ ବାଲିରେ ପୋତି ହେଇଯାଇଥିଲା, ତାକୁ ଆମେ ଉଦ୍ଧାର କଲୁ, ଆଉ ଗୋଟେ ପିଲା ସେ ବାଲିରେ ପୋତି ହେଇଯାଇଥିବେ ବୋଲି ଆଶା କରୁଛୁ। ଖବର ବିଳମ୍ବରେ ମିଳିଲା, ପିଲା ମିଳିଥିଲା ଆଜି ସକାଳୁ, ଆମେ ଯେଉଁ ଯୋଡ଼େ ପିଲା ପାଇଲୁ, ବର୍ତ୍ତମାନ ପାଇଁ ଏକା ଦୁଃଖଦାୟକ ହେଉଛି ଏଇ ଛୋଟ ପିଲାଟି ମିଳୁନୁ, ସମସ୍ତ ତାଙ୍କ ଭିତରୁ ସବୁଠୁ ଛୋଟ ହେଉଛି ସେଇ ପିଲାଟି ଏବଂ ଭଦ୍ର ପିଲାଟି ସିଏ। କିଛି ଲୋକ ଏଠି ଗାଧାବାଦୀ କରୁଥିଲେ, ବିଳମ୍ବ ହେଲା ଯାହାଫଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବ ହେଲା, ଏବଂ ଗତକାଲି ରାତିରେ ମଧ୍ୟ ଯିଏ ଜଗନ୍ନାଥ ବେହେରା ଥିଲେ ତାଙ୍କର ମୃତଦେହ ମିଳିଥିଲା ଏବେ ସକାଳୁ। ଫାୟାର ଲୋକ ଆସିଛନ୍ତି, ସେମାନେ ଖୋଜୁଛନ୍ତି ଆଉ ଗୋଟେ ବଡ଼ି କେଉଁଠି ଥିବ, ତେଣୁ ଆମର ଆଉ ତିନିଟି ବଡ଼ି ତ ଏପର୍ଯ୍ୟନ୍ତ ମିଳିଛି, କାଲି ରାତିରେ ଗୋଟେ ମିଳିଥିଲା, ଆଜି ସକାଳୁ ଦୁଇଟି ମିଳିଛି। ଏବେ ଆମେ ନର୍ମାଲ ୟୁଡ଼ି କେସ୍ କରିକିରି ପୋଷ୍ଟମର୍ଟମ୍ ପାଇଁ ବଡ଼ିକି ପଠେଇବୁ। କାଲି ତ ଖବର ମିଳିଥିଲା ଆମକୁ ରାତିରେ, ତାପରେ ଆମର ଫାୟାର ବାଲା ଆସିଥିଲେ, ଆମେ ଆସିକିରି ଟିମ୍ ବିଭିନ୍ନ ଟିମ୍ କରାହେଇଥିଲା ଏବଂ ରାତିରେ କାଲି ଖୋଜା ହୋଇଥିଲା ଏବଂ ବିଭିନ୍ନ ତଳ ଏରିଆ ମଧ୍ୟ ଦେଖାହେଇଥିଲା। ସକାଳୁ ମଧ୍ୟ ଆସି ପୁଣି ଖୋଜା ହେଲା ପରେ ଦୁଇଟି ବଡ଼ି ମିଳିଛି, ଆଉ ଗୋଟେ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ସେ ସକାଳୁ ଖୋଜାଖୋଜି ଚାଲିଛି ଏବଂ ଯେତେବେଳେ ଖବର ମିଳିଲା ସେତେବେଳେ ଅଗ୍ନିଶମ ବିଭାଗରୁ ଖବର ଦିଆଯାଇଥିଲା ଏବଂ ସକାଳୁ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ଆଉ ଗୋଟିଏ ମୃତଦେହ ମଧ୍ୟ ମିଳିପାରିନାହିଁ। ଏବଂ କଲା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, କିନ୍ତୁ କରିପାରିବା ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଶୋକାକୁଳ ପରିବେଶ ଘଟିଛି। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଦୁର୍ଘଟଣା ଯେଉଁ ଘଟିଛି, ସମସ୍ତଙ୍କ ମନ ଭିତରେ ଗୋଟେ ଶକ୍ତ ଆଘାତ ଏହା ସୃଷ୍ଟି କରିଛି। ଆପଣ ଦେଖିବେ ଭଦିମୂଳରେ ନଈକୂଳରେ ଯେଉଁଭଳି ଭାବରେ ଚାରିଜଣ ପିଲା ପହଁରିବା ପାଇଁ ଆସିଥିଲେ, କି ଏଠି ମୁଁ ଯେତିକି ଶୁଣିବା ପାଇଁ ପାଇଛି ଏଠି କୋଳି ଖାଇବା ପାଇଁ ମଧ୍ୟ କିଛି ପିଲା ପଳେଇ ଆସିଥାନ୍ତି, ତ କ'ଣ ଦୁର୍ଘଟଣା କେଉଁଭଳି ଭାବରେ ଘଟିଛି ତାହା ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଆଜି ସକାଳେ ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଚାରି ଜଣ ପିଲାଙ୍କ ମଧ୍ୟରୁ ଆଉ ଜଣେ ପିଲା ନିଖୋଜ ଅଛନ୍ତି, ସେ ଓଡ୍ରାଫ୍ ଟିମ୍ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି। ଓଡ୍ରାଫ୍ ଟିମ୍ ନିଜେ ଅବିକା ଭଲ ଭାବରେ ଖୋଜାଖୋଜି ମଧ୍ୟ ଆରମ୍ଭ କରିସାରିଛନ୍ତି। କମାଣ୍ଡାଣ୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଆମେ କରିଥିଲୁ, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବିଷୟରେ ଆଲୋଚନା ସକାଳୁ କରାଯାଇଛି। ଯେଉଁ କଥା ଆପଣ ପଚାରୁଛନ୍ତି, ଏଇ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଆପଣ ଦେଖିବେ ମେନ୍ ରୋଡ଼ରୁ ବହୁତ ଭିତରେ ଏଇ ଜାଗାଟି, କେହି କେବେ ତାଙ୍କର ସାହସକୁ ମାନିବାକୁ ପଡ଼ିବ, ସେ ଯେଉଁଭଳି ଭାବରେ ପିଲାମାନେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି, ତ ତାପରେ କେଉଁ ଜାଗାର ପାଣିର କେତେ ଗଭୀରତା ଅଛି ସେମାନେ ନିଶ୍ଚିତ ଭାବରେ ଜାଣିପାରିନାହାନ୍ତି। ଯେଉଁ ଆମର ଗୋଟିଏ ପ୍ରଶ୍ନ, ବିଧାୟକ ହିସାବରେ ଆପଣ ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିବେ କି, ଯେଉଁ ଜାଗା ଗୁଡ଼ିକ ବିପଦ ସଂକୁଳ ପୁନର୍ବାର ସେଠି ସୂଚନା ଫଳକ ଦିଆହେବ, ଲୋକମାନଙ୍କୁ ସଜାଗ କରାହବ, କାରଣ ଏଇଟା ଗୋଟେ ଆଗରୁ ନିଷ୍ପତ୍ତି ହେଇଥିଲା। ଆଜ୍ଞା,
ନିଶ୍ଚିନ୍ତ ଭାବରେ ମୁଁ ଆଜି ଏବେ ୟା ପରେ ଆପଣମାନଙ୍କ ପାଖରୁ କଥା ହୋଇସାରିଲା ପରେ ମୁଁ ଏଇ ଦିଗରେ ନିଶ୍ଚିନ୍ତ ଭାବରେ ଜଳସମ୍ପଦ ବିଭାଗରେ ମୁଁ ଆଲୋଚନା କରିବି। କେଉଁ ଜାଗାରେ ତାଙ୍କର ସାଇନ୍ ବୋର୍ଡ଼ ସେମାନେ ଦେଇନାହାନ୍ତି ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ ଅବଗତ କରାଇବି, ଯେଉଁ କଥା ଆପଣ କହୁଛନ୍ତି। ଯଦି କିଛି ମୁଁ ଭାବୁଛି ପ୍ରାୟ ଜାଗାରେ ଆମର କଟକ ଭିତରେ ପ୍ରାୟ ସବୁ ଜାଗାରେ ସାଇନ୍ ବୋର୍ଡ଼ ମରାଯାଇଛି, ୱାର୍ଣ୍ଣିଂର ସିମ୍ବଲ ଦିଆଯାଇଛି, କିନ୍ତୁ ଯେହେତୁ ଏଇ ଜାଗାରେ ଲୋକମାନଙ୍କର ଆସିବାର ନଥାଏ, ଏଇଟା ବହୁତ ଇଣ୍ଟେରିୟରକୁ ଥାଏ, ମାନେ ଏଇ ଜାଗାଟା ଆପଣ ଆମେ ଯେଉଁଠି ଆଜି ସମସ୍ତେ ଠିଆ ହେଇଛୁ, ଏଇ ଜାଗାଟି ବହୁତ ଇଣ୍ଟେରିୟରରେ, ମାନେ ମେନ୍ ରୋଡ଼ରୁ ବହୁତ ଭିତରେ, ନଈର ମଝିରେ କହିବା ପାଇଁ ଗଲେ ଚଳେ। ତ ଏଇ ଜାଗାରେ କେହି ଆସନ୍ତି ନାହିଁ ପ୍ରାୟ, ଯାହା ଆମେ ଜାଣିବାକୁ ପାଇଛୁ। କିନ୍ତୁ ଦୁର୍ଘଟଣାର କଥା କେଉଁଭଳି ଭାବରେ ଏହା ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ଆଘାତ ଦେଇଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ପରିବାରବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ସାହସ ଏବଂ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା।